ଜୀବନର ଯେଉଁମାନେ ଆଜି ଆମକୁ ଛୋଟ ବୋଲି ଅପମାନ କରିଥାନ୍ତି, ସମୟ ସେଇମାନଙ୍କୁ ଦେଖାଇ ଦେଇଥାଏ କି ସତରେ ବଡ଼ କିଏ। ଆଜିର କାହାଣୀ ଏକ ସରଳ ଝିଅର, ଯାହାକୁ ବିବାହ ପରେ ମିଳିଲା କେବଳ ଅପମାନ, କିନ୍ତୁ ସେଇ ଝିଅ ଦିନେ ହେଲା ସଫଳତାର ଉଦାହରଣ। ବନ୍ଧୁଗଣ, କାହାଣୀଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଗରିବ ଘରର ସୁମନ। ସୁମନ ଗୋଟେ ଛୋଟ ଗାଁର ଝିଅଟିଏ। ବାପା ତାଙ୍କର ଚାଷ କରୁଥିଲେ, ଆଉ ତାଙ୍କ ମା ଘର କାମ କରନ୍ତି। ସୁମନ ଅଧିକ ପାଠ ପଢ଼ାପଢ଼ି କରିନଥିଲେ, କିନ୍ତୁ କ'ଣ ଘର କାମରେ ବହୁତ ପ୍ରବୀଣ ଥିଲେ। ଯେମିତିକି ଘର କାମ ସହିତ ସେ ସିଲେଇ, ରୋଷେଇ, ସବୁକିଛି ବୁଣାବୁଣି କରିବାରେ ବହୁତ ଭଲ ଭାବରେ ଜାଣିଥିଲେ। ଗାଁରେ ସୁମନକୁ ସମସ୍ତେ ବହୁତ ଭଲ ପାଉଥିଲେ, ଯେମିତିକି ଗାଁ ଲୋକଙ୍କର ସୁମନ ଥିଲେ ଜୀବନ। କିନ୍ତୁ ତାଙ୍କର ଗରିବ ଅବସ୍ଥା ଏତେ ଯେ ତାଙ୍କୁ କେବେ ବି ଦରିଦ୍ର ଛାଡ଼ିକି ଯାଉନଥିଲା। ଗୋଟେ ଦିନ ସହରର ଜଣେ ଧନୀ ପରିବାରର ପୁଅ ରାହୁଲଙ୍କ ସହିତ ସୁମନଙ୍କର ବିବାହ ହୋଇଗଲା। ସୁମନଙ୍କ ମା ବିଦାୟ ବେଳେ କହିଲେ, ଝିଅ, ସମ୍ମାନ ରଖିବୁ, ଘରକୁ ଘର ବନେଇବୁ। ସୁମନ ନୂଆ ସ୍ୱପ୍ନ ସହିତ ସହରକୁ ଆସିଗଲେ। ସୁମନ ରାହୁଲଙ୍କ ହାତ ଧରି ସିନା ସହରକୁ ଚାଲି ଆସିଲେ, କିନ୍ତୁ ତାଙ୍କ ଶାଶୁ ଥିଲେ ବହୁତ ରାଗି। ଘରକୁ ପହଞ୍ଚିବାର ପ୍ରଥମ ଦିନରୁ ଶାଶୁ ତାଙ୍କୁ ଅସ୍ୱୀକାର କଲେ। କହିଲେ, ଆମେ ଧନୀ ଘରର ଝିଅ ଚାହୁଁଥିଲୁ, ଏ ଗାଉଁଲି ଝିଅକୁ ନୁହେଁ। ଏକଥା ଶୁଣିବା ପରେ ସୁମନର ମନ ବହୁତ ଭାଙ୍ଗିଗଲା। ତାଙ୍କ ମନକୁ ବହୁତ କଷ୍ଟ ହେଲା। ସୁମନ ଚୁପଚାପ ସବୁ କାମ କରୁଥିଲେ, ସକାଳ 5ଟାରୁ ରାତି 11ଟା ପର୍ଯ୍ୟନ୍ତ, କେବେ ବିଶ୍ରାମ ନାହିଁ। କିନ୍ତୁ ସବୁଦିନ ସୁମନକୁ ଶୁଣିବା ପାଇଁ ପଡ଼ୁଥିଲା, ତୋ ବାପ ଘର ଲୋକ କିଛି ବି ଦେଇନାହାନ୍ତି, ଗରିବ ଘର, ତୋ ବାପ ଗରିବ, ତୁ ଛୋଟ ଘରର ଝିଅ, ଏମିତି କିଛି ବହୁତ କହିକି ତାଙ୍କ ଶାଶୁ ତାଙ୍କୁ ଶୁଣାଉଥିଲେ। ଏ କଥା ମାଙ୍କର ରାହୁଲ ଶୁଣିବା ପରେ ସୁମନକୁ ସିଏ ବି ଅବହେଳା କରିବା ଆରମ୍ଭ କରିଦେଲେ। ଗୋଟେ ଦିନ ଘରୁ ସୁନାର ହାର ଚୋରି ହେଇଗଲା। ଶାଶୁ କିଛି ନ ବୁଝି କିଛି ନ ସୁଝି ସିଧା ଆସିକି ସୁମନଙ୍କ ଉପରେ ଚିଲେଇଲେ। ବହୁ ଜୋରରେ ଚିତ୍କାର କଲେ। କହିଲେ, ଏ ସୁନାହାର ତୁ ହିଁ ନେଇଛୁ, ଏମିତି ଅଭ୍ୟାସ ତୋର, ତୋ ଛଡ଼ା ଆମ ଘରେ ଆଉ ଏ ସୁନାହାର କେହି ବି ନେଇନଥିବେ। ଏମିତି କହି ବହୁତ ଗାଳି କଲେ। ସୁମନ କାନ୍ଦି କାନ୍ଦି କହିଲେ, ମା, ମୁଁ ଏମିତି କାମ କରିବିନି। କିନ୍ତୁ କେହି ବି ବିଶ୍ୱାସ କଲେନି। ରାହୁଲ ମଧ୍ୟ କହିଲେ, ସତ କଥା କହ, ଏ ସୁନାହାର ଯଦି ତୁ ନେଇଛୁ, ନହେଲେ ଏ ଘର ଛାଡ଼ିକିରି ପଳା। ସ୍ୱାମୀଙ୍କର ଏକଥା ଶୁଣିବା ପରେ ସୁମନ ବହୁତ ଭାଙ୍ଗି ପଡ଼ିଲେ। କ'ଣ କରିବେ ଆଉ କିଛି ଚିନ୍ତା କରିପାରିଲେ ନାହିଁ, କାରଣ ସେଇଦିନ ରାତିରେ ବହୁ ଜୋରରେ ବର୍ଷା ହେଉଥିଲା। ସେଇ ବର୍ଷା ରାତିରେ ସ୍ୱାମୀ ତାଙ୍କୁ ଘରୁ ବାହାର କରିଦେଲେ। ସେହି ବର୍ଷାରେ ଓଦା ହୋଇକି ସୁମନ ଗୋଟେ ରାସ୍ତା କଡ଼ରେ ବସିକି କାନ୍ଦୁଥିଲେ। ଭଗବାନଙ୍କୁ କହୁଥିଲେ, ହେ ଭଗବାନ, ମୋର ଦୋଷ କ'ଣ? ମୋତେ କ'ଣ ପାଇଁ ଏମାନେ ଏତେ ଶାସ୍ତି ଦେଉଛନ୍ତି? ଠିକ୍ ସେତିକି ବେଳେ ଗୋଟେ ବୁଢ଼ୀ ଲୋକ ତାଙ୍କୁ ଦେଖିଲେ। ଦେଖିକିରି ପଚାରିଲେ, ଝିଅ, ତୋର କ'ଣ ହେଇଛି? ତୁ କ'ଣ ପାଇଁ ଏତେ ବର୍ଷାରେ ଏଠି ବସିକିରି କାନ୍ଦୁଛୁ? ସୁମନ କାନ୍ଦି କାନ୍ଦି ସବୁ କଥା କହିଲେ। ସେଇ ବୁଢ଼ୀ ଲୋକ ସବୁ କଥା ଶୁଣି ସାରିବା ପରେ କହିଲେ, ଝିଅ, ତୁ ମୋ ଦୋକାନରେ କାମ କରିବୁ? କାରଣ ତାଙ୍କର ଗୋଟେ ସିଲେଇ ଦୋକାନ ଥିଲା। ଏ କଥା ଶୁଣିବା ପରେ ସୁମନ ରାଜି ହୋଇଗଲେ, ଆଉ ତାଙ୍କ ଦୋକାନରେ ସିଲେଇ କରିବା ଆରମ୍ଭ କରିଦେଲେ। ତାଙ୍କ ଡିଜାଇନ ଲୋକମାନଙ୍କୁ ବହୁତ ପସନ୍ଦ ହେଲା। 5 ବର୍ଷ ପରେ ସୁମନଙ୍କର ଗୋଟେ ଫ୍ୟାସନ ହାଉସ ହୋଇଗଲା, ଆଉ ସେ ବହୁତ ଫେମସ ଡିଜାଇନର ହୋଇଗଲେ। ଗୋଟେ ଟିଭିର ଚ୍ୟାନେଲ ବାଲା ସୁମନଙ୍କର ଇଣ୍ଟରଭ୍ୟୁ ନେଉଥିଲେ। ସେଇ ଇଣ୍ଟରଭ୍ୟୁରେ ସୁମନ କହିଲେ, ଅପମାନ ମୋତେ ଭାଙ୍ଗି ଦେଇନି, ବରଂ ମୋତେ ଶକ୍ତିଶାଳୀ କରିଦେଇଛି। ସୁମନ ଗରିବ ଝିଅମାନଙ୍କୁ ଫ୍ରି ଟ୍ରେନିଂ ମଧ୍ୟ ଦେଉଥିଲେ। ସେସବୁ ଭିତରେ ରାହୁଲଙ୍କର ବିଜନେସ୍ ପୁରା ବନ୍ଦ ହୋଇଯାଇଥିଲା। ଶାଶୁଙ୍କ ଦେହ ବହୁତ ଅସୁସ୍ଥ ହୋଇଯାଇଥିଲା। ସେ ବହୁତ ଗୁରୁତର ଅବସ୍ଥାରେ ଥିଲେ। ସେମାନେ ଯେ ହସ୍ପିଟାଲକୁ ଗଲେ, ସେଇ ହସ୍ପିଟାଲର ମେନ୍ ଡୋନର ଥିଲେ ସୁମନ। ସେତେବେଳକୁ ସତ କ'ଣ ଜଣାପଡ଼ି ସାରିଥିଲା। ସୁନାହାର କିଏ ଚୋରି କରିଥିଲା ସେ ସବୁ କଥା ଶାଶୁମା ଜାଣି ସାରିଥିଲେ। ସେ ଆଉ କେହି ନଥିଲେ, ତାଙ୍କରି ଘରର ଜଣେ ଆତ୍ମୀୟ ଲୋକ ଥିଲେ, ଯିଏ ସେଇ ସୁନାହାର ନେଇଯାଇଥିଲେ। କାରଣ ସେ ଚାହୁଁଥିଲେ ସୁମନକୁ ଏ ଘରୁ ବାହାର କରିଦେବା ପାଇଁ। ସ୍ୱାମୀ ଆଉ ଶାଶୁ ଲାଜରେ ମୁଣ୍ଡ ତଳକୁ କରିଦେଇଥିଲେ। ତାଙ୍କର ସବୁ କିଛି ଭୁଲ ବୁଝି ପାରିଥିଲେ। ଶାଶୁ କାନ୍ଦି କାନ୍ଦି ସୁମନକୁ କହିଲେ, ମୋତେ କ୍ଷମା କରିଦେ ମା, ମୁଁ ତତେ ଚିହ୍ନି ପାରିଲିନି, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ସୁମନ ଶାଶୁଙ୍କୁ କ୍ଷମା କରିଦେଲେ, କିନ୍ତୁ ମନେ ମନେ ସ୍ଥିର କଲେ, ମୁଁ ସେଇ ପୁରୁଣା ଘରକୁ ଆଉ ଫେରିବି ନାହିଁ। ସେ କହିଲେ, ମୋର ସମ୍ମାନ ଯେଉଁଠି ମିଳିବ ସେଇଠି ହେବ ମୋର ଘର।
ସେ ମନେ ମନେ ସ୍ଥିର କଲେ ଆଉ ତାଙ୍କ କାମ ତାଙ୍କ ସ୍ୱପ୍ନକୁ ଆଗକୁ ନେବା ପାଇଁ ଚିନ୍ତା କଲେ। ଅନ୍ୟ ଝିଅମାନଙ୍କ ପାଇଁ ସହାୟତା ସୁମନ ଗୋଟେ ଟ୍ରେନିଂ ସେଣ୍ଟର ଖୋଲିଲେ, ଯେଉଁଠି ଗରିବ ଓ ନିର୍ଯାତିତ ଝିଅମାନଙ୍କୁ ସିଲାଇ ଓ କାମ ଶିଖାଯାଉଥିଲା। ସବୁ ଲୋକମାନେ କହୁଥିଲେ ସୁମନ ହେଉଛି ବହୁତ ବଡ଼ ସାହସୀ ଝିଅ। ସେ ବି ନିଜେ ଉପରକୁ ଉଠିଲା ଆଉ ଅନ୍ୟ ଝିଅମାନଙ୍କୁ ବି ଉପରକୁ ଉଠାଉଛି। ସବୁ ନ୍ୟୁଜ୍ ମିଡ଼ିଆ ଚ୍ୟାନେଲ ବାଲା ସୁମନଙ୍କ ଉପରେ ତାଙ୍କର ନଜର ରହିଲା, କାରଣ ସୁମନ ଗୋଟେ ବଡ଼ ଫ୍ୟାସନ ଡିଜାଇନର ହୋଇଯାଇଥିଲେ। ଗୋଟେ ଦିନ ଟିଭି ଚ୍ୟାନେଲରେ ସୁମନଙ୍କ ଉପରେ ଗୋଟେ ନ୍ୟୁଜ୍ ଆସିଲା। ତାଙ୍କ କାହାଣୀ ସହର ଭରି ଲୋକ ଜାଣିଲେ। ସୁମନ କହିଲେ, ମୁଁ ଦୁଃଖକୁ ମୋର ଶକ୍ତି କରିଦେଇଥିଲି, ଯୋଉଥି କାରଣରୁ ଆଜି ମୁଁ ଏଇ ଜାଗାରେ ଆସି ପହଞ୍ଚିଛି। ଆଉ ମୁଁ ଚାହୁଁଛି ଅନ୍ୟ ଅସହାୟ ଝିଅମାନେ ବି ଏମିତି ଆଗକୁ ବଢ଼ନ୍ତୁ। ଏସବୁ ନ୍ୟୁଜ୍ ସୁମନଙ୍କ ଶାଶୁ ଟିଭିରେ ଦେଖୁଥିଲେ। ଦେଖିବା ପରେ ତାଙ୍କ ଆଖିରୁ ଲୁହ ବାହାରିଲା ଆଉ ସେ ବହୁତ କାନ୍ଦି କାନ୍ଦି କହିଲେ, ଆମେ ତତେ ଚିହ୍ନି ପାରିଲୁନି ରେ ମା। ଆଉ ରାହୁଲ ମଧ୍ୟ ବହୁତ ଅନୁତପ୍ତ କଲେ ଆଉ ତାଙ୍କର ଭୁଲ ବୁଝିପାରିଲେ। ଯେଉଁ ଆତ୍ମୀୟ ଲୋକମାନେ ସୁନାର ହାର ଚୋରି କରିଥିଲେ ଆଉ ସୁମନକୁ ଚୋର ସଜାଇଥିଲେ, ସେ ସମସ୍ତେ ଧରା ପଡ଼ିଗଲେ। ଆଉ ଶାଶୁ ବି ବହୁତ ଭଲ ଭାବରେ ସେ ଲୋକଙ୍କୁ ବି ଚିହ୍ନି ପାରିଲେ ଆଉ ସୁମନକୁ ମଧ୍ୟ। ଶାଶୁ ନିଜର ଭୁଲ ବୁଝି ସାରିବା ପରେ ସୁମନକୁ ଝୁରି ଝୁରି ଆହୁରି ବହୁତ ଅସୁସ୍ଥ ହୋଇ ପଡ଼ିଲେ। କିନ୍ତୁ ସୁମନ ତାଙ୍କ ଜିଦ୍ରେ ଅଟଳ ଥିଲେ। ସେ ଚାହୁଁଥିଲେ ଜୀବନରେ କିଛି କରିବା ପାଇଁ ଆଉ ଆଗକୁ ବଢ଼ିବା ପାଇଁ ଆଉ ଏ ସମାଜକୁ ଦେଖେଇ ଦେବା ପାଇଁ ସେ ବି କାହାଠାରୁ କମ୍ ନୁହେଁ କି ଅସହାୟ ନୁହେଁ। ସୁମନଙ୍କ ଶାଶୁ ଧୀରେ ଧୀରେ ବହୁତ ଅସୁସ୍ଥ ହୋଇ ପଡ଼ିଲେ ଆଉ ତାଙ୍କ ଚିକିତ୍ସା ପାଇଁ ବହୁତ ଟଙ୍କା ଦରକାର ପଡ଼ିଲା। କିନ୍ତୁ ରାହୁଲଙ୍କ ପାଖରେ ଏତେ ଟଙ୍କା ମଧ୍ୟ ନଥିଲା। ସେ କ'ଣ କରିବେ, କିପରି ଭାବରେ ତାଙ୍କ ମାଆଙ୍କୁ ଭଲ କରିବେ, ତାଙ୍କୁ କିଛି ବି ବୁଦ୍ଧି ବାଟ ଦେଖାଯାଉନଥିଲା। ଠିକ୍ ସେହି ସମୟରେ ସୁମନ ତାଙ୍କ ବଡ଼ ହୃଦୟରେ ସମସ୍ତ ଖର୍ଚ୍ଚ ଉଠାଇଲେ, ଶାଶୁଙ୍କୁ ସୁସ୍ଥ କରାଇଲେ, କିନ୍ତୁ ନିଜ ନାଁ ଲୁଚାଇ ରଖିଲେ କି ସେ ସବୁତକ ପଇସା ଖର୍ଚ୍ଚ କରିଛନ୍ତି। ଏସବୁ ଦେଖିବା ପରେ କିନ୍ତୁ ଡକ୍ଟର ସବୁ କିଛି କଥା ସୁମନଙ୍କ ଶାଶୁକୁ ଆଉ ତାଙ୍କ ସ୍ୱାମୀକୁ କହିଦେଲେ କି ସୁମନ ତାଙ୍କର ସବୁ ଖର୍ଚ୍ଚ ଉଠାଇଛନ୍ତି। এই କଥା ଶୁଣି ସାରିବା ପରେ ଶାଶୁ ସିଧା ସୁମନଙ୍କ ପାଖକୁ ଗଲେ। ଯାଇ ସୁମନଙ୍କ ହାତ ଧରି ପକାଇ କହିଲେ, ମା ମୋତେ କ୍ଷମା କରିଦେ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ସୁମନ ବହୁତ କାନ୍ଦିଲେ ଆଉ କହିଲେ, ମା ମୋତେ କ୍ଷମା ମାଗନି, ତୁମେ ତ ହେଉଛ ମୋର ମା। ମା କ'ଣ କେବେ ଝିଅକୁ କ୍ଷମା ମାଗେ? ଏଥର ଶାଶୁ ସୁମନକୁ ବୋହୂ ନୁହେଁ ଝିଅ ବୋଲି ଗ୍ରହଣ କରିଲେ। ସୁମନଙ୍କର ସଂସ୍ଥା ସଫଳତାର ଶିଖରରେ ଥିଲା। ସୁମନଙ୍କ ସଂସ୍ଥା ରାଜ୍ୟ ସ୍ତରରେ ସମ୍ମାନ ପାଇଲା। ତାଙ୍କ କାମ ଖବରକାଗଜରେ ଆସିଲା। ସୁମନ କହିଲେ, ଅପମାନ ମୋତେ ଭାଙ୍ଗି ଦେଇନି, ବରଂ ସେ ମୋତେ ଆଗକୁ ବଢ଼ିବା ଶିଖେଇ ଦେଲା। ଜୀବନରେ କେହି ତୁମକୁ ଛୋଟ କହିଲେ ମନେ ରଖ, ସମୟ ତୁମକୁ ବହୁତ ବଡ଼ କରିଦେବ। ଯଦି ଆପଣମାନଙ୍କୁ ମୋ କାହାଣୀଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।